ଜୟ ଜଗନ୍ନାଥ ସାଙ୍ଗମାନେ। କାଲିର ଲିପିର ଏନଗେଜମେଣ୍ଟ ସରିଲା ପରେ ଜ୍ୱାଇଁ ପିଲାକୁ ବିଦା କରିସାରିଲା ପରେ ଆମର ବହୁତ କାମ ବାକି ରହିଥିଲା। କ'ଣ କି ଝିଅ ପିଲାମାନେ ଏନଗେଜମେଣ୍ଟ ସରିଲା ପରେ ଏଠି ଏକ୍ସାଇଟେଡ୍ ଥାନ୍ତି କ'ଣ ସବୁ ଆସିଛି ତାଙ୍କ ଶାଶୁଘର ଦେଖିବା ପାଇଁ। ଲିପିର ବ୍ୟସ୍ତ କହିଲ ଅନୁସାରେ ଚାଲ ଖୋଲି ଚାଲିଲା, ଦେଖିଲା ଦୁଇଟା ଚକୋଲେଟ୍, ତା ସହିତ ଲୁଗା, ତା ଭିତରେ ବହୁତ କିଛି ଥିଲା ଯାହାକି ଝିଅ ପିଲାମାନେ ବହୁତ ୟୁଜ୍ କରନ୍ତି। ଲିପି ଭାବିଲା ମୋର ଆଉ କିଛି ଦରକାର ନାହିଁ। ନାଇଁ ମା, ଇଚ୍ଛାରେ କହିଲି, ଝିଅ ବାହା ହେଲେ ତ କେତେ କ'ଣ ଦରକାର ହୁଏ ଜାଣିଥିବେ। ଯିଏ ଝିଅ ଜନ୍ମ କରିଥିବ ସିଏ ହିଁ ବୁଝିପାରିବ। ଆଉ ଏମିତିରେ ଦେଖି ଆମେ ସମସ୍ତେ ବସିକି ଦେଖୁଥିଲୁ। ଏଠି ଆସିଥିଲା ବଡ଼ ମୋଦି, ଦେଖିଲେ ଭଲ ଲାଗୁନି। ଏବେ ଲିପିର ସବୁ ଦେଖା ସରିବା ପରେ ମୁଁ ଡୁଡୁଲକୁ ଖୁଆଇ ଦେଇଥିଲି। ତା ଭିତରେ ଭିଡ଼ିଓଟି ଚାଲିଥିଲା। ଏବେ ସବୁ ସରିଲା ପରେ ଆମେ ଭାବିଲୁ କ'ଣ କରିବା। କିଛି ନ କରିକି ଶୋଇପଡ଼ିଥିଲୁ। ଇଏ ହେଉଛି ମୋ ଭଉଣୀର ଝିଅ, ଯାହାକି ଡୁଡୁଲଠୁ 1.5 ମାସ ସାନ। ତାକୁ ଧରି ଟିକେ ଗେଲା କରିଦେଲି। ଇଏ ହେଉଛି ମୋ ନଣ୍ଡୁଲ, ମୋ ଦିଦିର ଝିଅ। ତାପରେ ଭାର ଟିକେ ଖୋଲା ହେଇଗଲା। କଣ୍ଟ ଭାର ନ କାହାର ଆସେ ନିର୍ବନ୍ଧ ପରେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଭାର ବଣ୍ଟା ବି ଚାଲିଲା। ତା ଭିତରେ ଆମେ ଘରକୁ ବାହାରି ଆସିଲୁ। କାହିଁକିନା ଯେହେତୁ ବାପା ବୋଉ ଘରେ ନାହାନ୍ତି, ଘରକୁ ତ ନିଶ୍ଚିତ ଆସିବାକୁ ପଡ଼ିବ। ଏପଟେ ଡୁଡୁଲର ବାବା ଏକା ସବୁ କାମ କରୁଥିଲେ। ଆମେ କଦଳୀ ଖାଇ କଦଳୀ ଅବସ୍ଥା କ'ଣ କରୁଛୁ ଦେଖୁନାହାନ୍ତି। ଆମକୁ ତ କେହି କିଛି ଦେଲେନି। ଆମେ ଚକୋଲେଟ୍ର କାମ ଚଳେଇବା ରହିଲି। ଜୟ